ଗୋଟେ ବର୍ଷ ଆର ବର୍ଷ ଲକଡାଉନ୍ ଠାରୁ ଆମର ଡ୍ରାଇଭର ଆସିଲାନି ତ ବାହାରେ ଥିଲା ସିଏ ତାପରେ ଚଲାଉଥିଲା। ହଁ ହଁ ନା ମୁଁ ସେଇଟା ଜାଣିପାରୁନଥିଲି ଯେଉଁ ଗାଡ଼ି ଚଲାଇବା ଭିତରେ ଟିକେ ଟିକେ ପାଟିତୁଣ୍ଡ ହୁଏ ଆଉ ରିସେଣ୍ଟଲି ଯେ ସେ ଯେଉଁ କାଲି ଆସିଲା କାଲି ହିଁ ସବୁ କଥା ଜାଣିଲି ଏଇ ବାହାରୁ ହିଁ ଜାଣିଲି ସବୁ ଜାଣିଲା ପରେ ମୁଁ ତାକୁ ରାତିରେ ଆଉ ଫୋନ୍ କଲିନି ସକାଳେ ତାକୁ ଫୋନ୍ କଲି ମୁଁ କହିଲି ଦେଖେ ବହୁତ ମିଡ଼ିଆ ଆସିବେ ସେ କହିଲା ମୁଁ ବି ତାର କିଛି ଭିଡ଼ିଓ ରଖିଛି ଆଉ ଭଏସ୍ ରଖିଛି ମୁଁ ବି ମିଡ଼ିଆ ଆଣିକି ଦେଖେଇବି ମୁଁ କହିଲି ନାଇଁ ତୁ ଆସେ ତୋ ଘରେ ତୋ ସ୍ତ୍ରୀକୁ ନେଇ ରହ ହଉ ତମେ କହିଲ ମୁଁ ଶୁଣିନେଲି ଏଇଆ କହିକି ଫୋନ୍ କାଟିଲା। ଏବେ ମୁଁ ତାଙ୍କର ଭଉଣୀକି ଫୋନ୍ ଲଗେଇଲି ଦେଖେ ମୋତେ କଲୋନୀରେ ସମସ୍ତେ ଡାକୁଛନ୍ତି ଯେହେତୁ ପଡ଼ିଶା ହେଇକି ଅଛି ମୁଁ ଯିବି ଆଉ ତ କବାଟ ଦେବିନି ଏଠୁ ତାଙ୍କ ଭଉଣୀ ତାଙ୍କ ହଜବେଣ୍ଡକୁ କହିଦେଲେ ତାଙ୍କ ହଜବେଣ୍ଡ ମୋତେ ଏବେ ଫୋନ୍ରେ ଗାଳି ଦେଲେ ନାଇଁ ନାଇଁ ସେସବୁ ତ ଜମା ଭଲ ନାହିଁ କାହିଁକି ପ୍ରତିବାଦ କରିବନି ପ୍ରତିବାଦ କରିବ ପ୍ରତିବାଦ କରିବ ତାଙ୍କ ଘରେ ତ ଜାଣିଥିଲେ ଆକୁ ବାହାଘର ହିଁ କରିବାର ନଥିଲା ଏମାନେ ଜବରଦସ୍ତି ତାକୁ ବାହାଘର କଲେ ଏ ପୁଅ ନେଇକି ତାର ମନ ହିଁ ନଥିଲା ବାହା ହେବା ପାଇଁ ତାଙ୍କର ମା ଜବରଦସ୍ତି ଏ ଝିଅ ସାଙ୍ଗରେ ବାହାଘର କଲେ। ହଁ ସିଏ ଏକ୍ଚୁଆଲି ତାଙ୍କ ମା ବହୁତ ଭୁଲ କଲେ ବାହାଘର କରିକି ହିଁ ଭୁଲ କଲେ ସେ ତ ଜାଣିଥିଲେ ତାଙ୍କ ପୁଅ ଅଲଗା ଝିଅ ପ୍ରତି ତାର ଦୁର୍ବଳତା ଅଛି ସେ କାହିଁ ବାହାଘର କରିଥିଲେ ଭୁଲ ହେଲା ବାହାଘର କରିବା। ହଁ ଏବେ ତ ଯେତେବେଳେ ବାହା ହେଇସାରିଲାଣି ସେ ଝିଅକୁ ତ ନ୍ୟାୟ ଦରକାର ଘରକୁ ନେବେ ଘରକୁ ନେବେ ନା ଯାହା ହେଲେ ବି ତାର ଯେତେବେଳେ ଛୁଆ ହେବାର ଅଛି ତ ସେ ଘରକୁ ଯିବ ନା ନାଇଁ ନାଇଁ ବସିବାଟା ଜମା ଠିକ୍ ନାହିଁ ଆମେ ମାନେ ସିନା ସାହାଯ୍ୟ କରିବୁ ଆଉ ସମସ୍ତେ ଯିଏ ଯାର କାମ ବନ୍ଦ କରିକି ଚାରି ଦିନ ପାଞ୍ଚ ଦିନ ଏମିତି ତ ମାସ ମାସ କିଏ କରିପାରିବନି ନା ଯେଉଁଟା ସତ ସେଇଟା ସତ କିନ୍ତୁ ଦରକାର ଯେ ସିଏ ପୁଅ ଆସୁ ତାର ମା ଆସୁ ସମସ୍ତେ ତାକୁ ସାହାଯ୍ୟ କରନ୍ତୁ ଘରକୁ ନିଅନ୍ତୁ।